ମନ୍ତ୍ରୀଙ୍କ ପାଇଁ ବଦଳିଲା ସ୍କୁଲ ନିୟମ। ବନ ମହୋତ୍ସବ ପାଳନ ବେଳେ 8.5 ଘଣ୍ଟା ସ୍କୁଲରେ ରହିଲେ ଛାତ୍ରଛାତ୍ରୀ। ବନ ମହୋତ୍ସବ କାର୍ଯ୍ୟକ୍ରମ ଦିନ 12ଟା ବେଳେ ହେବାର ଥିଲା। ଏଥିପାଇଁ ସକାଳ 8:30ଟାରୁ ସ୍କୁଲ ଛାତ୍ରଛାତ୍ରୀଙ୍କୁ ଡକାଯାଇଥିଲା। ହେଲେ ଠିକ୍ ସମୟରେ ନା ମନ୍ତ୍ରୀ ଆସିଲେ ନା ମେୟର, ପୁଣି ସମୟ ବଦଳାଯାଇ 4ଟା ବେଳେ ଉଭୟ ଆସିବେ ବୋଲି ଧାର୍ଯ୍ୟ ହେଲା। 4ଟା ବାଜିବାକୁ କେଇ ମିନିଟ୍ ପୂର୍ବରୁ ମେୟର ଆସିଲେ, ସ୍କୁଲ ପଡ଼ିଆରେ ଛାତ୍ରଛାତ୍ରୀଙ୍କୁ ଭେଟିଲେ, ଫଟୋସୁଟ୍ ବି ହେଲା। 4:20 ବେଳକୁ ଆସିଲେ ମନ୍ତ୍ରୀ ଅଶୋକ ପଣ୍ଡା। ଟାଣ ଖରା ଯୋଗୁଁ ଠିଆ ହେବା ବି ମୁସ୍କିଲ ଥିଲା। ଅପେକ୍ଷା ଥିଲା ବିଧାୟକ ଅନନ୍ତ ନାରାୟଣ ଜେନାଙ୍କୁ। 4:40 ବେଳକୁ ଆସିଲେ ବିଧାୟକ ଅନନ୍ତ ନାରାୟଣ ଜେନା, ଆଉ ତାପରେ ବୃକ୍ଷରୋପଣ ଆରମ୍ଭ ହେଲା। ଭୁବନେଶ୍ୱର ବଡ଼ଗଡ଼ସ୍ଥିତ ବଡ଼ଗଡ଼ ଉଚ୍ଚ ବିଦ୍ୟାଳୟରେ ବିଏମ୍ସି ପକ୍ଷରୁ 74ତମ ବନ ମହୋତ୍ସବ ପାଳନ କରାଯାଇଥିଲା। ଏଥିରେ ଅତିଥି ଥିଲେ ବିଜ୍ଞାନ ଓ ବୈଷୟିକ ମନ୍ତ୍ରୀ ଅଶୋକ ପଣ୍ଡା, ବିଏମ୍ସି ମେୟର ସୁଲୋଚନା ଦାସ ଏବଂ ବିଧାୟକ ଅନନ୍ତ ନାରାୟଣ ଜେନା, ବିଏମ୍ସି କମିଶନର ଓ ସ୍ଥାନୀୟ କର୍ପୋରେଟର। ଛାତ୍ରଛାତ୍ରୀଙ୍କୁ କାହିଁକି ବିଳମ୍ବ ଯାଏଁ ରଖାଗଲା ବୋଲି ପଚାରିବାରୁ କଥା ଏଡ଼ାଇବାକୁ ଚେଷ୍ଟା କରିଥିଲେ ମନ୍ତ୍ରୀ ଏବଂ ମେୟର। ତେବେ କାର୍ଯ୍ୟକ୍ରମ ବିଳମ୍ବ ହେବ ଏବଂ ଯେତେ ବିଳମ୍ବ ହେଲେ ବି ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ରହିବାକୁ କହିଥିଲେ ପ୍ରଧାନ ଶିକ୍ଷୟିତ୍ରୀ। ଆପଣ ଜାଣିଛନ୍ତି ରାଜ୍ୟସ୍ତରୀୟ ବନ ମହୋତ୍ସବ ଆଜି ଘାଟିକି ହାଇସ୍କୁଲରେ ହେଉଥିଲା, ଏ କାର୍ଯ୍ୟକ୍ରମ ଉପରଓଳିକି ଥିଲା, ସାରିକି ତ ଆସିବେନି, ମଶା ବି ମଝିରେ ହେଇଗଲା। ପିଲାଙ୍କୁ ଆମେ କାହିଁ ଅପେକ୍ଷା କରିବୁ, କ'ଣ ଅଛି? ପିଲା ତ ଆଜି ସେଠି ପୁରା ପିଲାଙ୍କ ପ୍ରୋଗ୍ରାମ ଥିଲା, ଆମର ନଥିଲା, ଆମେ ସେ ସାମିଲ ହେଇଥିଲୁ, ବୁଝିଲେ? ଏ ପଡ଼ିଆର ଇତିବୃତ୍ତି ଜାଣିଛନ୍ତି? ଯେ ଜାଣିନାହାନ୍ତି ପତାକା ଗୁଣ୍ଡୁ ଜାଣିଦେବେ, କେମିତି ଏ ପଡ଼ିଆ ହେଇଛି ଏଙ୍କୁଡ଼ୁ ଜାଣିଦେବେ। ବହୁତ କଷ୍ଟରେ ଆମେ ଏ ପଡ଼ିଆଟି କରିଛୁ, ସେମାନଙ୍କ ଗ୍ରାମବାସୀଙ୍କ ସହଯୋଗ। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଆଜି ବଡ଼ଗଡ଼ ହାଇସ୍କୁଲ ପ୍ରାଙ୍ଗଣରେ ଗଛ ଲଗାଯାଇଛି, ପିଲାମାନେ ଲଗାଇଛନ୍ତି। ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକ ମାନେ ମଧ୍ୟ ଉପସ୍ଥିତ ଥିଲେ, ସମସ୍ତ ସମ୍ମାନୀୟ କର୍ପୋରେଟର, ସ୍କୁଲର ସମସ୍ତ କର୍ତ୍ତୃପକ୍ଷ, ସମସ୍ତେ ବିଏମ୍ସିର ଅଫିସିଆଲ ସମସ୍ତେ ରହିକି ଗଛ ଲଗା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଖାଲି ସେତିକି ନୁହଁ, ଆମେ ଚାହୁଁଛୁ ସମସ୍ତେ ଆଗେଇ ଆସିବା ଦରକାର, କାରଣ ଜଳବାୟୁ ପରିବର୍ତ୍ତନ ଯେଉଁଭଳି ଭାବରେ ହେଉଛି ତାର ଇମ୍ପାକ୍ଟ ଆମେ ଯେଉଁଭଳି ଭାବରେ ଫିଲ୍ କରୁଛନ୍ତି। ଆଜି ଜୁଲାଇ ମାସରେ ଆମେ ଜେନେରାଲି କୁହନ୍ତି ଧାରାଶିରାବଣ ମାସ, କିନ୍ତୁ ଏବେ ଦେଖନ୍ତୁ କେମିତି ଖରା ହେଉଛି, ବର୍ଷାର ଦେଖା ନାହିଁ, ଅଳ୍ପ ଟିକେ ଟିକେ ବର୍ଷା ହେଉଛି। ତେଣୁ ଇଏ ଯେଉଁ ସିଚୁଏସନ୍କୁ ଆଭଏଡ୍ କରିବା ପାଇଁ ଆମ ସମସ୍ତଙ୍କୁ ଉଦ୍ୟମ କରିବାର ଅଛି, ଗଛ ଲଗାଇବାର ଅଛି। ଭୁବନେଶ୍ୱର ବଡ଼ଗଡ଼ ଉଚ୍ଚ ବିଦ୍ୟାଳୟରେ ବନ ମହୋତ୍ସବ ପାଳନ କରାଯାଉଛି। ମନ୍ତ୍ରୀ ଆସିଲେ, ମନ୍ତ୍ରୀ ଅଶୋକ ପଣ୍ଡା ଆସିଲେ, ମେୟର ଆସିଲେ, କମିଶନର ଆସିଲେ, ବିଧାୟକ ମଧ୍ୟ ଆସିଲେ, କିନ୍ତୁ ସମୟ ବାରବାର ପରିବର୍ତ୍ତନ ହେଲା। ସ୍କୁଲ ଛାତ୍ରଛାତ୍ରୀମାନେ ଅପେକ୍ଷା କରିବାକୁ ପଡ଼ିଲା, ସେମାନଙ୍କୁ ପାଖାପାଖି 4:30-5 ଯାଏଁ ଅପେକ୍ଷା କରିବାକୁ ପଡ଼ୁଛି। କ'ଣ କୁହାଯାଇଥିଲା କେତେବେଳେ ଆସିବେ, କ'ଣ ପ୍ରୋଗ୍ରାମ, ବାରବାର ପ୍ରୋଗ୍ରାମ ମଧ୍ୟ ଚେଞ୍ଜ? ଆଜ୍ଞା ସାର୍, କାରଣ ଅଫିସରମାନଙ୍କର ଟିକେ ମାନେ କାମ ଥିଲା ବୋଲି ସେ ଟିକେ ଡେରି ହେବାର ଥିଲା। ଆଜ୍ଞା ସାର୍, ସକାଳେ ବି ପ୍ରୋଗ୍ରାମ ଥିଲା? ଆଜ୍ଞା ସାର୍, ସକାଳେ ବି ପ୍ରୋବ୍ଲେମ୍ ଥିଲା, ମାନେ ଆମେ ଆସିଥିଲୁ ସମସ୍ତେ, ବ୍ୟାନର ଫ୍ୟାନର ଧରିକି ସାର୍ ଆସିଥିଲୁ, 8:30 ବେଳେ ଆସିଥିଲୁ ସାର୍। ହଠାତ୍ ଦିନା କହିଲେ ଯେ କିଛି ପ୍ରୋବ୍ଲେମ୍ ଯୋଗୁଁ ପୋଷ୍ଟପୋନ୍ ହେଉଛି ଗଛ ଲଗା କାର୍ଯ୍ୟଟି। ସାଧାରଣତଃ ତୁମେ 4:00 ଘରକୁ ପଳାଅ, ତ ଆଜି ସାର୍ ଆମ ସ୍କୁଲ ପାଇଁ ତ ଆମେ କରିବୁ ନା ଗଛ ଲଗାଇବାଟା, ଆଉ ଟିକେ କରିବେନି। ତେଣୁ ଆମେ ବି, ମୁଁ ବି ଖେଳି ଖେଳି ଯାଏ, ଆମେ ଖେଳ ହୁଏ, ଖୋଖୋ ଖେଳ, ଆମେ ଖେଳି ଖେଳିକିନା ଯାଉ ସେଇ 5:30-6 ବେଳେ ଆମେ ଖେଳିକି ଯାଉ। ଆଜି ସେମିତି ରହିଲୁ, ଗଛ ଲଗାଇବ ଯେତେବେଳେ ଆମେ ତ ରହିବାକୁ ପଡ଼ିବ ନା। ଯେତେବେଳେ ମ୍ୟାମ୍ କହିଲେ ଯେ ଯାହାର ଟ୍ୟୁସନ୍ ନାହିଁ ସେମାନେ ରହିବେ, ଯାହାର ଟ୍ୟୁସନ୍ ଅଛି ସେମାନେ ଯାଇପାରନ୍ତି, ଆମେ ତାଙ୍କୁ କିଛି ବାଧ୍ୟ କରୁନାହାନ୍ତି, ଆମେ ସେମାନେ ରହିଥିଲୁ। କୁହାଯାଇଥିଲା କି ଦିନରେ ପ୍ରୋଗ୍ରାମ ହେବ, ଦିନରେ ପ୍ରୋଗ୍ରାମ ବାତିଲ ହେଲା କାରଣ କୌଣସି ସରକାରୀ କାର୍ଯ୍ୟକ୍ରମ ରହିଥିଲା। ଆପଣମାନେ କେବେଠୁ ଆସିଲେଣି ସକାଳେ? ସକାଳେ 8:30 ଆସିଲି। କ'ଣ ପାଇଁ? ଆଜି ବନ ମହୋତ୍ସବ ପାଳନ ହବ ସେଥିପାଇଁ। କେତେବେଳେ ପ୍ଲାନ ଥିଲା, କେତେବେଳେ ହବାର ଥିଲା? 11:30 ହବାର ଥିଲା। 11:30 ଥିଲା, ତାପରେ ମେସେଜ ଆସିଲା କି ଏବେ ହବନି, 2:00 ଆସିଗଲା, ପୁଣି 2:00-4:00 ଗଲେ ପ୍ରୋଗ୍ରାମ, 4:00 ଆସିଗଲା। ଆଜ୍ଞା, ମିନିଷ୍ଟର ପ୍ରୋଗ୍ରାମ ଥିଲା। ଆଜ୍ଞା, ପୁଣି ବିଳମ୍ବ ହେଲା। ଆଜ୍ଞା ସାର୍। ସାଧାରଣ ତମେ କେତେବେଳେ ଘରକୁ ଫେର? 4:00। ଆଜି କେତେ ବାଜିଲାଣି? 5:00। ଆଜ୍ଞା ସାର୍। ଖରା ବି ହେଉଛି, ସକାଳ 8:30 ଆସିଲଣି। ଆଜ୍ଞା, କିଏ କହିଥିଲେ କି ବିଳମ୍ବ ଯାଏଁ ରହିବା ପାଇଁ? ମ୍ୟାମ୍ ସାର୍ ଜଣେଇଥିଲେ ଆଜି ବନ ମହୋତ୍ସବ ଗଛ ହେରିକା ଲଗାଇବ, ଟିକେ ଲେଟ୍ ହବ ସେଥିପାଇଁ। କ'ଣ କହିଥିଲେ ତମ ସବୁ? କହିଥିଲେ ଯେ ଆଉ ଏମିତି ବନ ମହୋତ୍ସବ ଦିବସ ପାଳନ ହବ, କାଲି ରାତିରୁ ବି ଫୋନ୍ରେ ଗ୍ରୁପ୍ରେ ମେସେଜ୍ ଆସିଥିଲା ଯେ ଆଜି ବନ ମହୋତ୍ସବ କାର୍ଯ୍ୟକ୍ରମ ହବ, କିନ୍ତୁ ଆଜ୍ଞା ହବ ବୋଲି କହିଥିଲେ, କିନ୍ତୁ ଏତେ ବିଳମ୍ବ ହବ ବୋଲି କହିନଥିଲେ, 11:30 ସୁଦ୍ଧା ପ୍ରୋଗ୍ରାମ ହବ, କିନ୍ତୁ ଟିକେ ବିଳମ୍ବ ହେଲା ଆଉ। ବିଳମ୍ବ ହେଇଛି? ଆଜ୍ଞା। ଏମିତି ବିଳମ୍ବ ହବା ନିହାତି ଠିକ୍ କି ଭୁଲ ଭାବୁଛନ୍ତି, କାରଣ ସମୟାନୁବର୍ତ୍ତିତା କଥା ଆମେ ପାଠ ପଢ଼ୁଛୁ ନାହିଁ କି? ସମୟାନୁବର୍ତ୍ତିତା ଠିକ୍ ଯେ, କିନ୍ତୁ ଯେହେତୁ ସେ ଜଣେ ମନ୍ତ୍ରୀ, ତାଙ୍କର ବି ତ କିଛି କାମ ରହୁଛି ନା, ତ ସେ ତାଙ୍କ କାମ ପାଇଁ ଆମକୁ ୱେଟ୍ କରିବାକୁ ପଡ଼ିଲା ଆଉ। ମନ୍ତ୍ରୀଙ୍କ ପାଇଁ ଅପେକ୍ଷା କଲେ ଛାତ୍ରଛାତ୍ରୀ, ଆମେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହିତ କଥା ହେବା ଆଉ ଜାଣିବା
ତାଙ୍କ ପ୍ରତିକ୍ରିୟା କାରଣ ପ୍ରୋଗ୍ରାମ ଦୁଇ ଦୁଇ ଥର ପରିବର୍ତ୍ତନ ହେଲା। ମ୍ୟାଡ଼ାମ ବନ ମହୋତ୍ସବ ପାଳନ କରାଗଲା ଆପଣ ସ୍କୁଲରେ, ମନ୍ତ୍ରୀ ଆସିଥିଲେ, ବହୁତ ଆନନ୍ଦ ଲାଗିଲା, ବହୁତ ଖୁସି ଲାଗିଲା। ବନ ଦୁଇ ଦୁଇ ଥର ପ୍ରୋଗ୍ରାମ ଟାଇମ ଚେଞ୍ଜ ହେଲା କି? ହବାର ଥିଲା କିନ୍ତୁ କେତେକ ଅନିର୍ବାର୍ଯ୍ୟ କାରଣ ବଶତଃ ଆମର ଚାରିଟା ବେଳକୁ ରଖାଗଲା। ସେଥିପାଇଁ ଛାତ୍ରଛାତ୍ରୀ ମାନେ ସକାଳ 8:30 ପଳାଇ ଆସିଥିଲେ। ହଁ 8:30 ଆସିଥିଲେ। ସ୍କୁଲ ବନ୍ଦ ହେଲାଣି 4:00 ବେଳୁ, ପିଲା ଏପର୍ଯ୍ୟନ୍ତ ଅଛନ୍ତି 5:00 ବାଜିବା। ଖୁସିର କଥା, ଗଛ ଲଗେଇବା ଆମେ ଆମ ପାଇଁ ହିଁ ଲଗଉଛେ, ତେଣୁ କାହିଁକି ସେମାନେ ଖରାପ ଭାବିବେ? ଲାଗୁନି କି ଠିକ ସମୟ ଭିତରେ ସବୁ ଜିନିଷ ହବା କଥା, କାହିଁକି ସେମାନଙ୍କ ସମୟ ପରିବର୍ତ୍ତନ ହବ, ଛାତ୍ରଛାତ୍ରୀ ମାନେ ଏମିତି 5:00 ଯାଏଁ ରହିବେ, ତା କେତେ ଠିକ? ନା ନା ନା, ଠିକ ଭୁଲ ତ ଏମିତି କହି ହବନି, ଆଉ ଯେହେତୁ ଗଛ ଲଗା ହେଉଛି, ଗୋଟେ ପ୍ରୋଗ୍ରାମ ହେଉଛି, ନିଶ୍ଚିତ କିଛି ଡେରି ହବ, ଆଉ ସେଥିପାଇଁ କିଛି ଦୁଃଖ ନାହିଁ। ଏଇଟା ଗୋଟେ ଭଲ କାମ, ଭଲ କାମ ଗଲାବେଳକୁ ସେତେବେଳକୁ ଆଉ ସମୟ ଦେଖାଯାଏନି, ନିଶ୍ଚିତ ଆମର ଏଇଟା ସମାଜର ଉପକାର ଆସୁଛି। ଗଛ ହଇରାଣ ହୁଅନ୍ତୁ ପଛେ, ନା ନା ଛାତ୍ରଛାତ୍ରୀ କାହିଁକି ହଇରାଣ ହେବେ? 4:00 ବେଳେ ଯିବା କଥା, ମଧ୍ୟାହ୍ନ ଭୋଜନ ଦିଆଯାଇଛି, ମଧ୍ୟାହ୍ନ ଭୋଜନ ଖାଇଛନ୍ତି, କିଛି ଅସୁବିଧା ନାହିଁ। 4:00 ବେଳେ ଯୋଉ ଛାତ୍ରଛାତ୍ରୀ ଘରକୁ ଯିବା କଥା ସେମାନେ 5:00 ବାଜିଲାଣି ଘରକୁ ଫେରନା, ସବୁଦିନ ତ 4:00 ବେଳେ ଯିବେନି ନା, ଏମିତି ଫଙ୍କସନ ହେଲା ମାନେ ଟିକେ ନିଶ୍ଚିତ ଡେରି ହବ। ଧରନ୍ତୁ ମୁଁ ଗୋଟେ ସ୍କୁଲ ଫଙ୍କସନଟା, ସ୍କୁଲର ଗୋଟେ ଫଙ୍କସନ କାର୍ଯ୍ୟକ୍ରମ, ଏଇଟା ଆମ ସ୍କୁଲର ପରିବେଶ କେମିତି ସୁନ୍ଦର ରହିବ, ଆଉ ଗଛ ବୃକ୍ଷ ହିଁ ଜୀବନ। ତ ଯୋଉ ଛାତ୍ରଛାତ୍ରୀ ମାନେ ଆସିଥିଲେ ସେମାନେ ସକାଳୁ ଆସିଥିଲେ, ସମୟ ଧୀରେ ଧୀରେ ବଢି ଚାଲିଲା, ଏହା କେତେ ଦୂର ଠିକ ତାହା ବିଚାର ସାଧାରଣ ଲୋକ କରିବେ, ବିଚାର ବୁଦ୍ଧିଜୀବୀ କରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶ୍ରୀମନ୍ତ କସ, ଅନୁଜ ଦାସ, କନକ ନ୍ୟୁଜ।